ଜୟ ଜଗନ୍ନାଥ। ଆଜିର ଶୀର୍ଷକ ଅପାତ୍ରରେ ଦାନ। ମେଘଙ୍କ ମେଳରେ ଖୁସି ଗପ କରୁ କରୁ ଥିର କିନା ଖସି ପଡ଼ିଲା ଖଣ୍ଡେ କଳା ମେଘ। ବାରେ ବା, ଏକଲା ଏକଲା ବୁଲିବାରେ କି ମଜା ସତରେ। ନୀଳ ଆକାଶରେ ପବନ ଖାଇ ଖାଇ ସେ ବୁଲୁଥାଏ ଯେ ବୁଲୁଥାଏ। ଏମିତି ବୁଲୁ ବୁଲୁ ସେ କେତେବେଳେ ଦୂରକୁ ଚାଲିଗଲାଣି ତାକୁ ଜଣା ନାହିଁ। କିଛି ବାଟ ଗଲା ପରେ ମେଘ ଦେଖିଲା ଚାଷୀଟିଏ ତା କ୍ଷେତ ମୁଣ୍ଡରେ ହାତ ଦେଇ ବସିଛି। ମାଟି ଫାଟି ଆଁ କରିଛି। ମେଘକୁ ଦେଖି ଚାଷୀ ମୁହଁରେ ହସ ଫୁଟିଗଲା। ସେ ଭାସି ଯାଉଥିବା ମେଘକୁ ଦେଖି ଡାକ ଛାଡ଼ିଲା, ରହିଯାରେ ମେଘ, ଟିକେ ରହିଯା। କାହିଁକି ରହିବି? ମୋ ପାଖରେ ତୋର କ'ଣ କାମ? ମୁହଁ ଉଠାଇ କଳା ମେଘ ପଚାରିଥିଲା। ଚାଷୀ କହିଥିଲା, ଦେଖରେ, ପାଣି ଅଭାବରୁ ମୋ ଚାଷ ଜମି ଫାଟି ଆଁ କରିଛି। ସେଥିରେ ଭଲ ଚାଷ କରିବି କେମିତି ଯେ? ତୁ ଟିକେ ମୋ କ୍ଷେତରେ ବରଷିଗଲେ ହୁଅନ୍ତାନି? ତୋର ବହୁତ ମଙ୍ଗଳ ହେବ। ଏକଥା ଶୁଣି ମୁହଁ ମୋଡ଼ି ଚାଲିଗଲା କଳା ମେଘ। ତୁ ଚାଷ କର କି ନ କର, ମୋର ସେଥିରେ କ'ଣ ଯାଉଛି? ମୁଁ କାହିଁକି ତୋ ଲାଗି ଏତେ କଷ୍ଟ କରିବି? ମେଘ ତା ବାଟରେ ଚାଲିଗଲା। ଚାଷୀ ପୁଣି ମୁଣ୍ଡରେ ହାତ ଦେଇ ବସି ରହିଲା। କିଛି ସମୟ ଗଲା ପରେ ତାକୁ ପୁଣି ଜଣଙ୍କର ଡାକ ଶୁଭିଲା। ସେ ବୁଲି ଦେଖେ ତ ଗୋଟେ ପୋଖରୀ କାନ୍ଦ କାନ୍ଦ ମୁହଁରେ ତା ଆଡ଼କୁ ଚାହିଁ ରହିଛି। ସେ କହୁଛି ଯେ ମୋ ପାଣି ସବୁ ଶୁଖିଯାଇଛି, ଜଳଜୀବମାନେ ଛଟପଟ ହେଉଛନ୍ତି। କଳା ମେଘ ମନରେ ଟିକିଏ ବି ଦୟା ଆସିଲା ନାହିଁ। ସେ ପୋଖରୀ ଆଡ଼କୁ ଥରୁଟିଏ ଚାହିଁ ଦେଇ ମୁହଁ ବୁଲାଇ ଚାଲିଗଲା, ସତେ ଯେପରି ସେ ତାକୁ ଚିହ୍ନିନି କି ଜାଣିନି। ତାର ସବୁ ପାଣି ଶୁଖିଯାଇଛି। ସେ କାନ୍ଦ କାନ୍ଦ ମୁହଁରେ ତା ଆଡ଼କୁ ଚାହିଁଥିଲା। ଆକାଶ କୋଳରେ କଳା ମେଘ ଭାସି ଚାଲିଥାଏ। କିଛି ବାଟ ପରେ ଦେଖିଲା ଗୋଟିଏ ପାହାଡ଼ ନିଆଁ ଲାଗି ଗଛଲତା ସବୁ ହୁତୁ ହୁତୁ ହୋଇ ଜଳୁଛି। ମେଘକୁ ଲାଗିଲା ସତେ ଯେମିତି ସେ ନିଆଁରେ ସେ ଜଳି ପୋଡ଼ିଯିବ। ମୁଣ୍ଡ ଉପରେ କଳା ମେଘକୁ ଦେଖି ପାହାଡ଼ ଦେହରେ ଯେମିତି ଜୀବନ ଆସିଗଲା। ତା ମନରେ ଆଶା ଲାଗିଲା। ସେ ବିକଳ ହୋଇ ଡାକ ଛାଡ଼ିଲା, ରହିଯାରେ ମେଘ ଟିକିଏ। ମେଘ କିନ୍ତୁ ଅଟକିଲା ନାହିଁ। ସେମିତି ଯାଉ ଯାଉ କହିଲା, ନା ବାବା ନା, ତୋ ପାଖରେ ଜମା ଅଟକିବି ନାହିଁ। ମୋ ଦେହ ପୋଡ଼ିଯିବ। ତୋର କ'ଣ ହେଲେ ମୋର କ'ଣ ଯାଏ ଆସେ? ପାହାଡ଼ ଆଉ କରିବ କ'ଣ? ଚୁପଚାପ ନିଆଁ ଜଳ ସବୁ କଷଣ ସହିଗଲା। କଳା ମେଘ ଏଣେ ତେଣେ ଏକମୁହାଁ ହୋଇ ଚାଲିଥାଏ। ମନେ ମନେ ନିଜକୁ ନିଜେ ବୀର ସାହସୀ ଭାବୁଥାଏ। ଏମିତି ଯାଉ ଯାଉ କେତେବେଳେ ଯେ ସେ ସମୁଦ୍ର ଉପରେ ପହଞ୍ଚି ଯାଇଥିଲା ତାକୁ ଜଣା ନଥିଲା। ସେତେବେଳକୁ ସେ ବହୁତ ହାଲିଆ ହୋଇଯାଇଥିଲା। ଜଳବାଷ୍ପ ବୋଝରେ ନଇଁ ପଡ଼ୁଥାଏ ଯେମିତି। ବେଶ ଓଜନିଆ ଲାଗୁଥାଏ ତା ଦେହ। ନା ବାବା ନା, ଆଗକୁ ଯାଇପାରିବିନି। ଏଣୁ ଦୁଲ ଦୁଲ କରି ମେଘ ସେଇ ସମୁଦ୍ର ଉପରେ ହିଁ ବର୍ଷା କରିବା ଆରମ୍ଭ କରିଦେଲା। ଏହା ଦେଖି ହସିଲା ପବନ। ତାତ୍ସଲ୍ୟ କରି କଳା ମେଘକୁ କହିଥିଲା, କେଡ଼େ ବୋକାଟାରେ ତୁ। ଶୁଖିଲା କ୍ଷେତ, ଶୁଖିଲା ପୋଖରୀ ଆଉ ନିଆଁରେ ଜଳୁଥିବା ପାହାଡ଼ କଥା ଟିକେ ବି ଶୁଣିଲୁନି? ସେମାନେ କେତେ ଆକୁଳ ବିନତି କରୁଥିଲେ ତୋତେ। ସେଇଠି ବର୍ଷା କରିଥିଲେ କେତେ କେତେ ପ୍ରାଣୀ ଉପକୃତ ହୋଇଥାନ୍ତେ ଭାବିଲୁ। ସେମାନଙ୍କ ମୁହଁରେ ହସ ଫୁଟାଇଥାନ୍ତୁ। ତୋ ଜୀବନ ବି ଧନ୍ୟ ହୋଇଯାଇଥାନ୍ତା। ହେଲେ ତୁ କ'ଣ କଲୁ? ଯେଉଁଠି ଦରକାର ସେଇଠି ତ ଦେଲୁ ନାହିଁ, ଓଲଟି ଯେଉଁଠି ଦରକାର ନାହିଁ ସେଇଠି ହିଁ ଢାଳିଦେଲୁ। ଏହା ଶୁଣି ମେଘ ଭାବିଲା, ଆରେ ସତ ତ, ଲୋଡ଼ା ନଥିବା ସମୁଦ୍ରକୁ ମୋର ସବୁତକ ପାଣି ଦେଇଦେଲି। ହେ ଭଗବାନ। ଏହା କହି କଳା ମେଘ ନିଜ କଳା କର୍ମକୁ ନିନ୍ଦୁଥାଏ। ହେଲେ ସେତେବେଳକୁ ସବୁ ସରିଯାଇଥାଏ। ଏତେ ଦିନର ସାଇତା ପାଣି ଏମିତି ଅକାରଣରେ ଚାଲିଯିବାରୁ ତା ମନରେ ଅନୁତାପ ଛଡ଼ା ଆଉ କିଛି ବାଟ ହିଁ ନଥିଲା। ତେଣୁ ଆମେ ସଦାସର୍ବଦା ଏଇଟାରେ ଚେଷ୍ଟା କରିବା ଦରକାର କି ଯଦି ଆମେ କାହାକୁ ସାହାଯ୍ୟ ପ୍ରଦାନ କରୁଛେ ତେବେ ଆମେ ତାକୁ ଅନୁଧ୍ୟାନ କରିବା ଦରକାର ଯେ ଆମ ସାହାଯ୍ୟ ତାର କୌଣସି କାମରେ ଆସିପାରୁଛି କି ନାହିଁ, ତାର କୌଣସି ଭଲ ହୋଇପାରୁଛି କି ନାହିଁ। ସେଥିପାଇଁ ସଦାସର୍ବଦା ଆମେ ସଠିକ୍ ପାତ୍ର ଦେଖି ସାହାଯ୍ୟ କରିବା ଉଚିତ। ଧନ୍ୟବାଦ।